अनुगुल रे 5 टका भुवनेश्वर रे 40 रु अधिक आवश्यकीय बाजार नथिबा बेले नाही शीतल भंडार रो व्यवस्था चासी हंतसंत मालमाल व्यवसायी अनुगुल छेंडीपदा रे देखिबा को मिलिछि बाइगन रो अभावी बिक्री अमल भलो होइतिले भी चासी को मिलु नाही उचित पारिश्रमिक फळरे स्थानीय अंचल रो हजार हजार चासी एबे स्वल्प मूल्य रे अमल बाइगन को बिक्री करथुबा देखिबा को मिलुछि चाष टू आरंभ करी मंजी सार इत्यादि लक्षाधिक टंका खर्च होउथिले मध्य अभावी बिक्री आर्थिक मेरुदंड उपरे प्रभाव पकाउथबा चासी माने अभियोग करिछंती बाइगण आगा तरा 5 रो 6 भितरे बाइगण रेट जाउजे आगा आसु तो सब वर्ष पखा आसु बहुत मांदा आ बाइगण तो बिक्री भी नाही कोल्ड स्टोर व्यवस्था भी किछ नाही शीतल आम आगा शीतल भंडार अनुगुल रहता बोले धीरे आमके आहुरी बेनिफिट मिलता पानी रो व्यवस्था भी किछ नाही ଆଜ୍ଞା ନିଜ କୂଅ ଫୁଅ ଖୋଳିକିରି ଏହା ବ୍ୟବସ୍ଥା କରି ବାଡ଼ି ବୁଚା ଟିକେ କରୁଛୁ ହେଲେ ବି ଆଜ୍ଞା ରେଟ୍ ନାହିଁ ସାର କିଲୋ 50 ହେଲା ବିକ୍ରି ହେଲା ବେଳକୁ 5 ଟଙ୍କା ବାଇଗଣ କିଲୋ ଆମକୁ ସାର କିଛି ନର ସୁଦ୍ଧା ପାଣି ଲାଇନ୍ଟା ଯଦି ମାଗଣାରେ ମିଳିତା ଆମେ ଯାହା ତାହେଲେ ବହୁତ ଟିକେ ଉପକୃତ ହେତୁ ଆଜ୍ଞା ହେତୁ କହିବି ଆମ ବ୍ୟବସ୍ଥା କିଛି ନାହିଁ ବାଇଗଣ ବିକ୍ରି ହେଉଛି ବର୍ତ୍ତମାନ 5 ଟଙ୍କା 6 ଟଙ୍କା ଆଉ ସାର ଔଷଧ ଦେଖ ଗ୍ରୁମର କେଜି ହେଲା 45 ଟଙ୍କା ଔଷଧ ତ କୁଡ଼ା ଆଣିଲେ 300-400 ଏଭଳିଆ ଔଷଧ ଆଣା ହେଉଛି ଆଉ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ସେତିକି ଟଙ୍କା ପାଉଛନ୍ତି ନା ପାଉନାହାନ୍ତି ବର୍ତ୍ତମାନ କିଛି ପାଉନି ଲାଭ କିଛି ନାହିଁ ବର୍ତ୍ତମାନ ଆମ ପାଇଁ ସବୁ ଟିକେ ବ୍ୟବସ୍ଥା କରିତେ ବୋଲେ ସବୁ ସାର ଔଷଧ ଦେଇତେ ଏବଂ ପାଣି ଫାଣି ସୁବିଧା ହେଇତା କରେଣ୍ଟର ଟିକେ ବିଲ୍ଟା କମ୍ ହେଇତା ଚାଷୀ ପାଇଁ ଆମେ ଟିକେ ଉପକୃତ ହେଇପାରିତୁ ସୁଦୂର ଅନୁଗୁଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ରାଜଧାନୀରେ ପରିବା ବଜାରରେ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି ଚାଷୀକୁ ଉଚିତ ପାରିଶ୍ରମିକ ମିଳୁନଥିବା ବେଳେ ବ୍ୟବସାୟୀମାନେ ଚଢ଼ା ଦରରେ ବାଇଗଣ ବିକ୍ରି କରୁଥିବା ଗ୍ରାହକ କହିଛନ୍ତି ତେବେ ଯେଉଁ ଅଞ୍ଚଳରେ ବାଇଗଣର ଅଭାବୀ ବିକ୍ରି ହେଉଛି ସେଠାରେ ଉପଯୁକ୍ତ ବଜାର ସହିତ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଗଲେ ଚାଷୀମାନେ ଉପକୃତ ହେବା ସହିତ ବ୍ୟବସାୟୀ ଏବଂ ଗ୍ରାହକମାନେ ମଧ୍ୟ ଉପକୃତ ହୋଇପାରନ୍ତେ ବୋଲି ବ୍ୟବସାୟୀମାନେ କହିଛନ୍ତି ବାଇଗଣ ରେଟ୍ 50 ଟଙ୍କା ଲେଖାଏଁ ଚାଲିଛି 50-60 ଏମିତି ବିକା ହେଉଛି କିଲୋ ଆଉ ଚାଷୀର କିଛି ଲାଭ ହେଉନି ଚାଷୀର ଲାଭ ହେବ କ'ଣ ଯେଉଁମାନେ ଖାଉଟିମାନଙ୍କର ବେପାରୀମାନଙ୍କ ଲାଭ ସେ ଚାଷୀଙ୍କଠୁ ଜଣେ କିଣିକି ଆଣିଲା ସିଏ ଆଣିକି ଆମକୁ ଦେଲା ତା'ପରେ ଆମେ ତା'ଠୁ ଆଣିଲେ ଆମେ 2 ପଇସା ରଖିବୁ 5-10 ଟଙ୍କା ଲାଭ ଏମିତି ରଖିକି ଗଲା ବେଳକୁ 3 ଭାଗ ହେଲା ବେଳକୁ 50 ଟଙ୍କା ରେଟ୍ 50-60 ରେଟ୍ ବିକା ହେଉଛି ବାଇଗଣ ପ୍ରଥମ ହେଲା ଟୋଲ୍ ଗେଟ୍ରୁ ନେଇକିରି ଡିଜେଲ ରେଟ୍ରୁ ନେଇକିରି ଏଠି ଆସିବା ଦ୍ୱାରା ଲେବର ଚାର୍ଜ ବହୁତ ପ୍ରକାର ଚାର୍ଜ ଲାଗୁଛି ଯାହାଦ୍ୱାରା ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ହିଁ ତାଙ୍କର ଅଧିକା ପଡ଼ିଯାଉଛି ବେପାରୀ ପାଖରେ ଆସି ଯେତେବେଳେ ମହାଜନ ଯେତେବେଳେ ଆସି ଗୋଦାମରେ ମାଲ ଲାଗୁଛି ସେ 5 ଟଙ୍କାଟା ଏଠି ଆସି 40-30-35 ଏମିତି ରେଟ୍ ବି ହେଇଯାଉଛି ସେଥିପାଇଁ ଆମେ ବେପାରୀ କିଛି କରିପାରୁନି କେମିତି ସେମାନେ 2 ପଇସା ଭଲରେ ପାଇବେ ବେପାରୀ ମାନେ କଷ୍ଟମର ବି 2 ପଇସା ଲାଭରେ ପାଇବେ ସେଇଟା ହେଉଛି ସରକାରଙ୍କ କାମ ଆମର ଏଠି ଯେଉଁ ବାଇଗଣ ଡିମାଣ୍ଡ ହେଉଛି ଭୁବନେଶ୍ୱରରେ ଯେଉଁ ବାଇଗଣ ଖାଆନ୍ତି ଡିମାଣ୍ଡ ସେଇଟା ହେଉଛି କଟକ ବାଇଗଣ ନହେଲେ 23 ପୁର ବାଇଗଣ ଆଉ ଶାସଙ୍ଗ ବାଇଗଣ କଟକ ବାଇଗଣ 50 ଟଙ୍କା 23 ପୁର ଶାସଙ୍ଗରୁ ଯେଉଁ ବାଇଗଣ ହେଉଛି ସେଇଟା 35-40 ଟଙ୍କା ଆଉ ଛେଣ୍ଡିପଦା ଅନୁଗୁଳ ବାଇଗଣ ହେଉଛି 15-20 ଟଙ୍କା ଆଉ ବଲାଙ୍ଗୀର ବାଇଗଣ ହେଉଛି 10-15 ଟଙ୍କା ବାଇଗଣ ବହୁତ ପ୍ରକାର ବାଇଗଣ ଅଛି ଯେଉଁ ବାଇଗଣ ମାଳ ବାଇଗଣ ଯେଉଁଗୁଡ଼ା ନୟାଗଡ଼ରେ ଫଳୁଛି ସେଗୁଡ଼ା ବି 7-8 ଟଙ୍କା 10 ଟଙ୍କା କିଲୋ ଗୋଟିଏ ପଟେ ଚାଷୀଙ୍କୁ ଉଚିତ ମୂଲ୍ୟ ଯୋଗାଇବା ସହିତ ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ଖୋଲିବାକୁ ସରକାରୀ କାଗଜ କଲମରେ ଯୋଜନା ହେଉଛି ତେବେ ଏସବୁ ସେହି କାଗଜ କଲମରେ ସୀମିତ ରହୁଥିବା ବେଳେ ଶୀତଳ ଭଣ୍ଡାର ନିର୍ମାଣ ଯୋଜନା ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ସାଧାରଣରେ ମତ ପ୍ରକାଶ ପାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁ ଓ ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍